କିସ ବକୁଲ କୁହ ତାର କିସ କରି ରଖିଲ ତାର ଛୁଆମାନେ ସେଇ ଇଏ ବକୁଥିଲା ଯେମିତି ଦଲିଦିହର କଳି ଲାଗିଥିଲା ଯାଇକି ମୁଁ ମାନେ କିସ ପାଇଁ କଳି ଲାଗିଥିଲା କିସ ଭାଇ ସାମ୍ନା କଳି ଲଗାଇବ ତା କତିରେ ହେଇକି ତା ସାথে ଖୁଆତ ଦେବନି କେତେ ଦେବନି ନା ଦେଇକି ତା ସାথে କରିବ ଖାଇବ ରାଗିବ ସେଇପାଇଁ ହଁ ଦେଇକି ସେଇପାଇଁ ତା ମା ରଖୁଛି ସେଇପାଇଁ ତା ମା ବି ମାରୁଛି ସେଇପାଇଁ କୋଳି ଲାଗିଲା ହଁ ଦେଇକି ସେଇପାଇଁ ଇଏ ହଉଛି ଦେଇ କାନ୍ଦିଲା ହଁ ପାଲା କରୁଛି ଘର କତିକି ଗଲେ କିଏ ତାର କଥା ଛୁଆ ଦେଇକି ଦେଇକି ମାନେ କୋଟିଏ ଛୁଆ ହଁ କୋଟିଏ ଛୁଆଟା ହଁ ତା ଜାମା ଲାଲିଆ ହେଇଛି ଦେଇକି ଦେଇକି ସିଏ ମିଟି ଦେଇଛି ପୁରା ମିଟି ଦେଇଛି ତୁମ ନାମ କିସ ମୋ ନାମ ବନୁ ବାଇ ବାଇ କରିଦିଅ ବାଇ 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 ବାଇ